ଜୟ ଜଗନ୍ନାଥ ସାଙ୍ଗମାନେ। ବାର ଥିଲା ଆଜି ସଣ୍ଡେ। ସଣ୍ଡେରେ ପୁଣି ଆମିଷ ଆସିବନି, ସେଟା ତ ପସିବୁଲ୍ ନୁହେଁ। ଆମ ପାଇଁ ଆସିବ, ଆଉ ଗୁନୁ ପାଇଁ ଆସିବନି, ତା ପାଇଁ ବି ଆସିଥିଲା। ଦେନ୍ ମୁଁ ଯାଇ ମାଛ ଭାଜିକି ଆଗେ ଗୋଟେ ମାଛ ପିସ୍ଟେ ଖାଇ ଦେଇଥିଲି। ମାଛ ଆସିଲେ ମାଛ ଭଜା ନ ଖାଇଲେ ମଜା ଆସିବନି। ଦେନ୍ ଆମେମାନେ ଲାଗିଯାଇଥିଲୁ ରୋଷେଇରେ। ସେଇଟା ବି ବାହାରେ ହେଉଥିଲା, ଯେହେତୁ ଚିକେନ୍ ହେଇଥିଲା। ଚିକେନ୍ ଆମ ଘରେ ଆଲାଉ ନୁହେଁ, ସେଥିପାଇଁ ଆମ ଘରେ ଗୋଟେ କୁନି ଚୁଲି ଅଛି, ସେଥିରେ ଆମେ ଲାଗି ପଡ଼ିଥିଲୁ ରୋଷେଇ କରିବାରେ। ମାମା ସବୁ କଲା, ମୁଁ ଖାଲି ଟିକେ ଷ୍ଟାଇଲ୍ ମାରିବା ପାଇଁ, ଭିଡ଼ିଓ କରିବା ପାଇଁ କରିଦେଇଥିଲି। ଦେନ୍ ମୁଁ ସାରି ଦେଇଥିଲି ମୋ ବ୍ରେକଫାଷ୍ଟ। ତା ଭିତରେ ଆମ ଚିକେନ୍ ପୁରା ପ୍ରୋସେସିଂରେ ଅଛି, ପୁରା ରେଡ଼ି ହେଇଗଲାଣି। ଚିକେନ୍ କଷା ଦୁଇଟା ଆଣି ଖାଇଦେଲି। ଦେନ୍ ପୁରା ରେଡ଼ି ହେଲା ପରେ ଲଞ୍ଚ କରିଦେଲି। ଇଭିନିଂରେ ଆମେ ବାହାରି ଯାଇଥିଲୁ ବ୍ୟାଙ୍କ। ବ୍ୟାଙ୍କରୁ ରାଜା ଭାଇ ପଇସା ଉଠାଇ ଦେଇଥିଲେ। ଦେନ୍ ଆମେ ଯାଇ ପହଞ୍ଚିଗଲୁ ଫଟୋ ଉଠାଇବା ପାଇଁ। ଯେହେତୁ ଆମ ପାଖରେ ମୋ ଫଟୋ ଥିଲା, ସେ ମୋତେ ଫଟୋ ହିଁ ବାହାର କରି ଦେଇଦେଲେ ଆଉ ମୋତେ ଉଠାଇବାକୁ ପଡ଼ିଲାନି। ଦେଖିପାରୁଥିବେ, ଭୂତୁଣୀ ଭଳିଆ ଦେଖାଯାଉଛି। ଛାଡ଼ନ୍ତୁ। ଦେନ୍ ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ମୁଁ ଗୋଟେ ଲେସ୍ ଆଣିଦେଇଥିଲି, ତାକୁ ଖାଇ ଦେଇଥିଲି। ଦେନ୍ ଟିକେ ନିଆଁରେ ଶୁଖେଇକି ଯାଇଥିଲି ଘରେ ଖାଇ ପିଇକି ଶୋଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ like, comment, share and subscribe. Thank